ଡିହାରେ ଗର୍ଜିଲା ଶିକାରୀଙ୍କ ବନ୍ଧୁକ। ଠେଙ୍ଗା ଧରି ହାତ ଟେକିଦେଲେ ବନକର୍ମଚାରୀ, ଖାଇଲେ ଗୁଳି। ଫେରେ ସୁରକ୍ଷା କରିବା କଥା ନା, ଆଉ କିଛି ଗୋଟେ ବାଡ଼ି ଧରିକି ଜଣେ ଯାଇପାରିବ କି ବଣକୁ। ଶିମିଳିପାଳରେ ସମାନ ପରିସ୍ଥିତିରେ ସରକାର କରିଥିଲେ ବଡ଼ ଘୋଷଣା, ବନ କର୍ମଚାରୀଙ୍କୁ କରାଯିବ ଅସ୍ତ୍ରଶସ୍ତ୍ରରେ ସଶକ୍ତ। କିନ୍ତୁ ଏବେ ବି ଅସୁରକ୍ଷିତ ବନ୍ୟଜନ୍ତୁ, ଅସୁରକ୍ଷିତ ମୂଲ୍ୟବାନ ଜଙ୍ଗଲ ସମ୍ପଦ ସୁଖ ନିଦ୍ରାରେ ଶୋଇଛି ବନ ବିଭାଗ। ତଳିଆ କର୍ମଚାରୀଙ୍କ ସୁରକ୍ଷାର ନାହିଁ ଚିନ୍ତା। ସୋମବାର ରାତି 2ଟା ଜଣେ ଫରେଷ୍ଟ ଗାର୍ଡ ଓ 8 ସବୁଜ ବାହିନୀ କୁଲଡିହା ଅଭୟାରଣ୍ୟରେ କରୁଥିଲେ ନାଇଟ୍ ପାଟ୍ରୋଲିଂ। ନା ଥିଲା ବନ୍ଧୁକ, ନା ଥିଲା ଗାଡ଼ି। ହଠାତ୍ ସାମ୍ନାରେ ପଡ଼ିଗଲେ ଦୁଇ ବନ୍ଧୁକଧାରୀ ଶିକାରୀ। ଛକା ପଞ୍ଝା ଭିତରେ ଶିକାରୀଙ୍କ ବନ୍ଧୁକରୁ ଫୁଟିଲା ଗୁଳି। ଶିକାରୀଙ୍କ ଗୁଳିରେ 3 ଜଣ ଆହତ ହୋଇଥିବା ବେଳେ 2 ସବୁଜ ବାହିନୀ କର୍ମଚାରୀ କ୍ଷିତିଶ ପରିଡ଼ା ଓ ବିରଞ୍ଚି ଜେନାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଶୁଣାଯାଉଛି 2 ଜଣ ଆମର ଇଞ୍ଜୋର୍ଡ ହୋଇଛନ୍ତି, ତଥାପି ଆମର ଇନକ୍ୱାରୀ ସରିଲା ପରେ ଡିଟେଲଟା ଜଣାପଡ଼ିବ। ସେପଟେ ଘଟଣା ପରେ ବନ୍ଧୁକ ସହ 2 ଶିକାରୀ ଗୁନା ସିଂ ଓ ସନିଆ ସିଂଙ୍କୁ ଗିରଫ କରିଛି ବନ ବିଭାଗ। ହାତୀ ଶିକାର ପାଇଁ ଶିକାରୀ ବନ୍ଧୁକ ସହ କୁଲଡିହା ଜଙ୍ଗଲକୁ ଯାଇଥିବା ଅନୁମାନ କରାଯାଉଛି। ତେବେ ଶିକାରୀଙ୍କୁ ମୁକାବିଲା ପାଇଁ କୁଲଡିହାରେ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଓ ଏକ୍ସ ଆର୍ମି ଟିମ୍ ଆସନ୍ତାକାଲିଠୁ କମ୍ବିଂ ଆରମ୍ଭ କରିବେ ବୋଲି କହିଛନ୍ତି ସିସିଏଫ୍। ଆମର ଶିମିଳିପାଳରୁ ଏବେ ଯେଉଁ ଅଛନ୍ତି ଶିମିଳିପାଳ ଟାଇଗର ପ୍ରୋଟେକ୍ସନ ଫୋର୍ସ ଏକ୍ସ ଆର୍ମି ମାନେ ଇମିଡିଏଟଲି ସେଠି ଯାଉଛନ୍ତି, କାଲି ସୁଦ୍ଧା ଯାଇ ପହଞ୍ଚିବେ। ସେଠି କମ୍ବିଂ ଅପରେସନ ଭଳିଆ ହବ। ସମସ୍ତଙ୍କୁ ଅନୁରୋଧ, ଯଦି ଚୋରାରେ ସେମାନେ କଣ୍ଟ୍ରିମେଣ୍ଟ ଗନ୍ ରଖିଛନ୍ତି ସରେଣ୍ଡର କରିଦିଅନ୍ତୁ, ନହେଲେ ଆମ ବିଭାଗ ସେଠି ଏଇନା ନେକ୍ସଟ ଯେଉଁ 2 ମାସ 2.5 ମାସ ତାଙ୍କର ପିକ୍ ଟାଇମ୍ ଯେତେବେଳେ ପସନ୍ଦ ତା ଭିତରେ ଆମେ ସଜାଗ ରହିଛୁ। ଗତବର୍ଷ ଶିମିଳିପାଳ ଜଙ୍ଗଲରେ ଶିକାରୀ ଗୁଳିରେ 2 ବନ କର୍ମଚାରୀଙ୍କ ଜୀବନ ଯାଇଥିଲା। ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ବନ କର୍ମଚାରୀ। ପରେ ବନ କର୍ମଚାରୀଙ୍କ ପାଇଁ CRPC 197 ଉଚ୍ଛେଦ ଓ ପରେ 100 ସଶସ୍ତ୍ର ପୋଲିସ କନେଷ୍ଟବଳଙ୍କ ସହ ଶିମିଳିପାଳ ସୁରକ୍ଷା ପାଇଁ ZTF ଗଠନ କରାଯାଇଥିଲା। ସନ୍ଦିଗ୍ଧଙ୍କ ଲୋକେସନ ଟ୍ରାକ୍ କ୍ଷମତା ବନ ବିଭାଗ କର୍ମଚାରୀଙ୍କୁ ମିଳିବା ସହ ଗୁଳି ଚାଳନାର ପ୍ରଶିକ୍ଷଣ ବି ଦେଲା ବନ ବିଭାଗ। କୁଲଡିହା ନୀଳଗିରି ଏରିଆରୁ ଶିକାରୀ ବିଗତ ଦିନରେ ଶିମିଳିପାଳ ଆସି ଶିକାର କରୁଥିଲେ। ଶିକାରୀ ସାହସ କରିନଥିଲେ କେବେ ଡିପାର୍ଟମେଣ୍ଟ ଉପରକୁ ଗୁଳି ଚଲାଇବାରେ। ଆମେ ହଜାର ହଜାର ଶିକାରୀକୁ ଏକାଥରେ ପାଇଛୁ, କେବେ କେହି ସାହସ କରିନାହାନ୍ତି। ପଦକ୍ଷେପ ନେବା ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ, ଲୋକ ସମ୍ପର୍କ ରଖନ୍ତୁ। ବନ ବିଭାଗର ତଥ୍ୟ କହୁଛି, ଜଙ୍ଗଲ ସମ୍ପଦ ସହ ଅସୁରକ୍ଷିତ ବନ୍ୟଜନ୍ତୁ। ବିଧାନସଭାରେ ଖୋଦ ମନ୍ତ୍ରୀଙ୍କ ଏ ଉତ୍ତର ଦେଖନ୍ତୁ। ଗତ 5 ବର୍ଷରେ 430 ହାତୀ, 4 ମହାବଳ ବାଘ, 31 କଲରା ପତରିଆ ବାଘ, 2,352 ଅନ୍ୟ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଛି। ଏଥିରୁ ଅନେକ ଶିକାରୀଙ୍କ ଗୁଳିରେ ଜୀବନ ଯାଇଛି। ଏପଟେ ବାଡ଼ି ଧରାଇ ଜଙ୍ଗଲ ସୁରକ୍ଷାର କଥା କହୁଥିବା ବନ ବିଭାଗ ଶିକାରୀଙ୍କ ବନ୍ଧୁକ ଆଗରେ ବନ କର୍ମଚାରୀଙ୍କୁ ଅସହାୟ କରିଦେଇଛି। ଏମିତି ବି ବନ ବିଭାଗରେ 40% ପଦ ଖାଲି ପଡ଼ିଛି। ସମୁଦାୟ 12,621 ପଦରୁ 5,058 ପଦ ଖାଲି। ଜଙ୍ଗଲ ଜଗିବାକୁ ନା କର୍ମଚାରୀ ଅଛନ୍ତି, ନା ସେମାନଙ୍କ ପାଖରେ ଅଛି ଅସ୍ତ୍ରଶସ୍ତ୍ର। ପ୍ରଶ୍ନ, କେମିତି ସୁରକ୍ଷିତ ରହିବେ ତଳିଆ କର୍ମଚାରୀ, କେମିତି ସୁରକ୍ଷିତ ରହିବେ ବନ୍ୟଜନ୍ତୁ? ନୀଳଗିରିରୁ ପ୍ରିୟନାଥ ବେହେରା, କଟକରୁ ଦେବାଶିଷ ଦଳ, ବାରିପଦାରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।